ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଏକ ଛୋଟ ମିନି ବ୍ଲଗ୍କୁ। ଆଜି ଚାଲିଲୁ ଆମେ ଦୁର୍ଗା ପୂଜା ଦେଖିବାକୁ ରାଉରକେଲା। ମୁଁ କହିଥିଲି ଆମେ ରାଉରକେଲା ଆସିଛୁ। ଏ ରାଉରକେଲାର ଫର୍ଟିଲାଇଜର୍ ମେଢ଼ ଆଉ ସେଇଠିକି ଆମେ ଆସିଛୁ ଆଜି ଅଷ୍ଟମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜି ଅଷ୍ଟମୀ ପୂଜା ରାଉରକେଲାରେ କେମିତି ହେଉଛି ଆଉ କେଉଁଭଳି ଭାବରେ ହେଉଛି। ଦେଖନ୍ତୁ, ମା କେତେ ଭଲ ଭାବରେ ସଜାସଜି ହେଇଛନ୍ତି। ମୁଁ ବି ଆଜି ଓଷା କରୁଛି, ଅଷ୍ଟମୀ ଓଷା। ଆଉ ଆମେ ତିନି ଜଣ ଆଇଛୁ ଆଜି ଓଷା କରିବାକୁ। ମୋ ଝିଅ ସହିତ ମିଶିକି ଗୋଟେ ଫଟୋ ବି ଉଠେଇଛୁ। ମୋ ଝିଅ ଦେଖନ୍ତୁ କେମିତି ହେଉଛି। ଆଉ ତା ବାପାଙ୍କ ସହିତ ଫଟୋ ବି ଉଠେଇଛି। ଆମେ ସେଲ୍ଫି ବି ଟିକେ ଟିକେ ନେଇଛୁ ଆଉ ଭିଡ଼ିଓ ବି ସେମିତି କିଛି କିଛି ହେଇଛି। ଆଉ ଏଇଟା ଦେଖନ୍ତୁ, ତା ଆଗ ଗେଟ୍ଟା, ଲାଇଟ୍ ରାତି ହେଲେ ଭଲ ଦେଖାହବ। ଆଉ ଇଏ ହେଉଛି ମା। ଆଉ ଦେଖନ୍ତୁ ମୋ ଝିଅ ସହିତ କିଛି ଫଟୋ। ଆଉ ତାପରେ ଆସିଥିଲୁ ଜଗନ୍ନାଥ ମନ୍ଦିର। ତା ଭିତର ଦେଖନ୍ତୁ, ରାଉରକେଲାର ଜଗନ୍ନାଥ ମନ୍ଦିର, ତା ଭିତରଟା ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ବାସୁଆ ବଳଦ। ଏପଟେ ହେଉଛି ପାର୍କଟା ଅଛି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପାର୍କ ଆଉ ଇଏ ହେଉଛି ମନ୍ଦିର। ଏଇଟା ଦେଖା ହେଲା ମନ୍ଦିର। ଆଉ ଦେଖିବେ ତା ଭିତରକୁ ମୋ ସ୍ୱାମୀ ଗଲେ। ଏଇଠି ରୋଷେଇବାସ ହୁଏ, ପାର୍ଟି ଫାର୍ଟି, ଫଙ୍କସନ୍ ଫଙ୍କସନ୍ ହୁଏ। ଆଜି ବି ଗୋଟେ ଅଛି କ'ଣ ଫଙ୍କସନ୍। ଇଏ ହେଉଛି ପୁରୀର ରଥ ଚକ, ନନ୍ଦିଘୋଷ ରଥର ଚକ ଆଣିକି ରଖା ହେଇଛି ଏଠି। ଆଉ ଇଏ ହେଉଛି ତା ଭିତରଟା। ଦେଖନ୍ତୁ କେମିତି, ଦେଖିପାରୁଥିବେ ନିଶ୍ଚିତ ଭାବେ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ବାତାବରଣ। ବସିଲେ ପୁରା ଆତ୍ମାକୁ ଶାନ୍ତି ମିଳିବ। ଇଏ ହେଉଛି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଅଛନ୍ତି। ଇଏ ହେଉଛି ଆମେ କିଛି ଫଟୋ ଉଠେଇଛୁ ମୋ ଝିଅ ସହ, କିନ୍ତୁ ସିଏ ଦେଖାଉ ନାହିଁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଛୋଟ ମିନି ବ୍ଲଗ୍କୁ। ରହିଲି, ଜୟ ଜଗନ୍ନାଥ।